ଆଜି ଆମେ ଆକାର ବିଷୟରେ ଜାଣିବା। ଆ କରେ ଆକାର କା ର ଆକାର ସେହିପରି କ ଯୋଗ ଆ ସମାନ କ ଆକାରେ କା ସେହିପରି ଖରେ ଆ ଯୋଗ କଲେ କ'ଣ ହବ? ଖ ଆକାରେ ଖା ଘରେ ଯୋଗ କଲେ ଗ ଆକାରେ ଗା ଠିକ୍ ସେହିପରି ଘରେ ଆକାର ଯୋଗ କଲେ ଘ ଆକାରେ ଘା ତାପରେ ପୁଣି ଛ ଆକାରେ ଚା ଛ ଆକାରେ ଛା ଜ ଆକାରେ ଯା ଜ ଆକାରେ ଝା ଟ ଏବେ ଦେଖିବା ଟ ଆକାରେ ଟା ଠ ଆକାରେ ଠା ସେହିପରି ପୁଣି ଦେଖିବା ଡ ଆକାରେ ଡା ଡ଼ ଆକାରେ ଡ଼ା ଅ ଆକାରେ ଣା ପୁଣି ଲେଖିବା ତ ଆକାରେ ତା ଥ ଆକାରେ ଥା ଦ ଆକାରେ ଦା ଧ ଆକାରେ ଧା ତାପରେ ପୁଣି ଲେଖିବା ନ ଆକାରେ ଣା ଓ ଆକାରେ ପା ଫ ଆକାରେ ଫା ବ ଆକାରେ ବା ଭ ଆକାରେ ଭା ଆକାରେ ମା ଜ ଆକାରେ ଯା ର ଆକାରେ ରା ଳ ଆକାରେ ଳା ଓରେ ମାତ୍ରେ ଆ ଦେଲେ କ'ଣ ହବ? ଓରେ ଓ ଆକାରେ ୱା ଠିକ୍ ସେହିପରି ଦେଖିବା ତାଲବ୍ୟ ସ ଆକାରେ ସା ସ ଆକାରେ ସା ଯନ୍ତ ସ ଆକାରେ ସା ହ ଆକାରେ ହା କ୍ଷ ଆକାରେ ଖ୍ୟା। Thank you.